ରାଜ୍ୟରେ ଲାଗୁ ହେଲା ନୂଆ ଅବକାରୀ ନୀତି। ଗାଁ ଗାଁରେ ବନ୍ଦ ହେବ ଦେଶୀ ମଦର ବନ୍ୟା। ବିଜେଡି ନେତାଙ୍କ ପକେଟକୁ ଯାଉଥିଲା ଟଙ୍କା। ନିଶା ସେବନ ବିରୋଧରେ ସଚେତନତା ପାଇଁ ବଡ଼ ପଦକ୍ଷେପ। 100 କୋଟିର ସ୍ୱତନ୍ତ୍ର ଫଣ୍ଡ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବାର୍‌ରେ କେବଳ ସଙ୍ଗୀତ ପରିବେଷଣକୁ ଅନୁମତି, ଡ୍ୟାନ୍ସ ଉପରେ ରୋକ। ରାଜ୍ୟ ଅବକାରୀ ନୀତିରେ ସଂସ୍କାର। ରାଜ୍ୟରେ ଚୋରା ଓ ବେଆଇନ ମଦ କାରବାର ଉପରେ ରୋକ ଲଗାଇବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ରାଜ୍ୟରେ ନୂଆ ଅବକାରୀ ନୀତି ହେବା ସହ ନିଶା ନିବାରଣ ପାଇଁ ଲୋକଙ୍କୁ ସଚେତନ କରିବାକୁ 100 କୋଟିର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଚଳିତ ଆର୍ଥିକ ବର୍ଷରେ କୌଣସି ନୂଆ ମଦ ଦୋକାନ ଖୋଲିବ ନାହିଁ। ବେଆଇନ ମଦ ବେପାରୀଙ୍କୁ ସାବାଡ଼ କରିବାକୁ ରାଜ୍ୟର 16ଟି ଜିଲ୍ଲାରେ 25ଟି ନୂଆ ଅବକାରୀ ଥାନା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେତେବେଳେ ଗୋଟେ କଥା ଉଠିଥିଲା ଅବକାରୀରେ, ଗୋଟେ ରିଫର୍ମ କଥା ଉଠିଥିଲା, ଯେଉଁ ରିଫର୍ମରେ ବିଭିନ୍ନ କଥା ଗଭର୍ଣ୍ଣମେଣ୍ଟ ପଲିସି ତିଆରି କରିଥିଲା, କିନ୍ତୁ ସେ ରିଫର୍ମଟା ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବର୍ତ୍ତମାନ ଯେହେତୁ କି ଗୋଟେ ମଦ ମୃତ୍ୟୁ ଘଟିଛି, ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିବେ ନିଶ୍ଚିତ ରୂପେ, କିନ୍ତୁ କଥା ହେଉଛି ଯେଉଁ ମଦଭାଟି, ଯେଉଁ ମଦ ପ୍ରସ୍ତୁତ ହେଉଛି ଯେଉଁ ଜାଗାରେ, ଟୋଟାଲି ସେଟାକୁ ହାଇଜେନିକ୍ ନୁହଁ। ତା'ର ଭେରିଫାଇ କରିବାର ଅଛି, ତାକୁ ଚେକିଂ କରିବାର, ବାରମ୍ବାର ଚେକିଂ କରିବାର ଏବଂ ନମୁନା ପରୀକ୍ଷାରେ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ବିଜେଡି ସରକାରରେ ସାରା ରାଜ୍ୟରେ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରିକୁ ମିଳୁଥିଲା ପ୍ରୋତ୍ସାହନ। ବେଆଇନ ମଦ କାରବାର ପାଇଁ ବଳ ଯୋଗାଉଥିଲେ ବିଜେଡି ନେତା। ଗାଁରେ ଦେଶୀ ମଦର ବନ୍ୟା ହେଉଥିଲା, ଯାହା ସାଜିଥିଲା ବିଜେଡି ନେତାଙ୍କ ହାତ ପାଣ୍ଠି। ବିଷାକ୍ତ ମଦ ପିଇ ଲୋକଙ୍କ କିଡ୍ନୀ ନଷ୍ଟ ହେଉଥିଲା, ତ କେଉଁଠି ତିଆରି ହେଉଥିଲା ବିଧବା ଉପତ୍ୟକା। ଗତ 30 ବର୍ଷରେ ବିଷାକ୍ତ ମଦ ନେଇଛି 231 ଜୀବନ। ମଦ ମୃତ୍ୟୁର ସଦ୍ୟତମ ଉଦାହରଣ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ମାଇନ୍ଦପୁର ଗାଁରେ ବିଷାକ୍ତ ମଦ 4 ଜଣଙ୍କ ଜୀବନ ନେଇଛି। ଅନ୍ୟ 12 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେବଳ ଗଞ୍ଜାମ ଜିଲ୍ଲାରେ ଗତ 30 ବର୍ଷରେ ବିଷାକ୍ତ ମଦ ପିଇ 53 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ନୂଆ ଅବକାରୀ ନୀତିରେ ନିୟମ ହୋଇଛି, ସରକାରଙ୍କ ବିନା ଅନୁମତିରେ ଭାଙ୍ଗ, ତାଡ଼ି ଓ ପୋଚ ମଧ୍ୟ ବିକ୍ରି ହୋଇପାରିବ ନାହିଁ। ସବୁଜ ମଦ ପିଇଲେ, ସବୁ ମଦ ପିଇବାରୁ ଆଖି ଟିକେ ଧରିଲା, ବାନ୍ତି ହେଲା, ଏମିତି ସିରିୟସ୍ ହେଲେ, ସିରିୟସ୍ ହେଲା ପରେ ମେଡ଼ିକାଲ ଗଲେ, ମେଡ଼ିକାଲ ଗଲା ପରେ ଡକ୍ଟର ଫକ୍ଟର ସବୁ ଚେକଅପ୍ କଲେ, ଚେକଅପ୍ କଲେ ସବୁଜ ମରିଗଲେ, ଆଉ ମୋତେ ଆଉ ଦୁଶିରାନି, ଆଉ ମୋତେ ନ ଦୁଶିବାରୁ ମୁଁ ମାସ ପର୍ଯ୍ୟନ୍ତ ରହିଲି ମେଡ଼ିକାଲରେ। ଖବର ଦେଲି ନାନୀ ଆସିଲା ଫେରକିର ପଳାଇଲା ବରହମପୁର। ଆମେ ସେତେବେଳେ ପ୍ରେଜେଣ୍ଟ ପଞ୍ଚାୟତର ସମିତି ସଭ୍ୟ ଏଣ୍ଡ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲୁ। ଏଇ ଜିନିଷ ଆମେ ସରଳ ଉତ୍ତୋଳନ କରିକି ତ ଆମକୁ 4-4 ଜିଆର୍ ମର୍ଡ଼ର କେସ୍ରେ ଆମେ ବୁକ୍ ହେଇକି 3 ବର୍ଷ ପାଖାପାଖି ଜେଲ୍ ରହିକି ଆସିଲୁ, ଆଉ ତାପରେ କ'ଣ କହିପାରୁ। ମଦ ମାଫିଆ ଓ ବେଆଇନ ମଦ ବେପାରୀଙ୍କ କଳା ସାମ୍ରାଜ୍ୟ ଉପରେ ଚାଲିଛି ମୋହନ ସରକାରଙ୍କ ବୁଲ୍ଡୋଜର। ଗତ 12 ଦିନ ମଧ୍ୟରେ 1,48,000 225 ଲିଟର ବେଆଇନ ମଦ ଓ 13,69,380 କେଜି ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଗିରଫ ହୋଇଛନ୍ତି 1,607 ଜଣ ମଦ ମାଫିଆ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।